ପିଲାମାନଙ୍କର ବ୍ରେକ୍ଫାଷ୍ଟ ଖିଆ ସରିଲାଣି, ଏଠି ବସିକି ସେମାନେ ପଢ଼ୁଛନ୍ତି। ବାବୁ ଆଜି ସ୍କୁଲ ଯାଇନି, ତାକୁ ଟିକେ ସକାଳେ କହୁଥିଲା ଟିକେ ଦେହଟା ଭଲ ଲାଗୁନି ବୋଲି। ଏ ଭଲ ଅଛି, ସକାଳେ ଟିକେ ରିସିରିସିଆ ଲାଗୁଥିଲା, ତା ଦେହ ଛଡ଼ା ହେଇନି ଗୋଟେ ଦିନ ଆଉ। ସେ ପଢ଼ୁଛି ବସିକି ତା ଦିଦି ସାଙ୍ଗରେ ଆଉ। ନଡ଼ିଆ ଖାଇସାରିଲାଣି, ଏବେ ଯାଇଥିଲା, ଟମାଟୋ ନଥିଲା ତ ଟମାଟୋ ନେଇକରି ଆସିଲା, ଆଉ ସାଙ୍ଗରେ ତା'ର ବିଙ୍ଗ କ'ଣ ଏଇଟା କ'ଣ ବିଙ୍ଗର ନାଚ ଚିପ୍ସ ନାଚ ଚିଜ୍ କ'ଣ ହବ ଚିଜ୍ ନାଚ ବିଙ୍ଗ ଚିଜ୍ ନାଚ ନେଇକରି ଆସୁଛନ୍ତି। କ'ଣ ଏଇଟା ଦେଇଛି ଝିଅ ଡିପ୍ସ ସେ ଭିତରେ ପକାଇଦେବ ନା ଅଲଗା ଦେବ ଗିନାରେ କାଢ଼ିବ ଗିନା ଆଣିଛି ଗିନାରେ କାଢ଼ି ରଖିଛି ପାଖରେ ସିଏ ବାବୁର ଚାଖଣା ଦରକାର ଲାଗେ କାଠ ପଲା ଆସିବି ଚାଖଣା ଦର ଦରକାର। ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ମୋମୋ ଚଟନୀ ପରିଆ ହେଇଛି ନା କ'ଣ ଟମାଟୋ ସସ୍ ପରିଆ ନା କ'ଣ ମୁଁ ଗୋଟେ ଖାଇଦେଲୁ ଦେଖି ଏତିକ ଦେଇଛି ତ ହାଲକା ହାଲକା ଖରା ଆସୁଛି ନା ପିଲାମାନେ ଆଜି ସେଥିପାଇଁ ବାଲକୋନିରେ ବସି ପଡ଼ୁଛନ୍ତି। କାହିଁ ଦେଖିବା ଗୋଟେ ଦେଲି ତମେ ଖୁଅ ଦେଖା ହବ ଟମାଟୋ ସସ୍ ପରିବା ଲାଗୁଛି ଟିକେ ରାଗ ଅଛି ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ ଖରାବେଳ ସମୟ ହେଲାଣି ସବୁ କାମ ମୋର ସରିଲାଣି ସେ କପ୍ ଯାକ ରଖିଦେଉଥିଲି ଯାହା ତା ଜାଗାରେ ଏବେ ରୋଷେଇ କରିବି କେତେ ସମୟ ହେଲାଣି ବାରଟା ପାଞ୍ଚ ହେଲାଣି ଏବେ ରୋଷେଇ କରିବି ଚିକେନ୍ ତ ସକାଳେ ହିଁ କାଟିଦେଇଥିଲି ଡିଫ୍ରଷ୍ଟ କରିବା ପାଇଁ ତ ହେଇଗଲାଣି ଡିଫ୍ରଷ୍ଟ ଏବେ ଆଜି ଚିକେନ୍ର ଦୁଇଟା ରେସିପି ବନେଇବି ତ ଭାତ ବସେଇ ଦେଉଛି ଭାତ ତାପରେ ଚିକେନ୍ ଆଳୁ ଝୋଳ ବନେଇବି ଆଉ ଗୋଟେ ଚିକେନ୍ର ରେସିପି ବନେଇବି ଆମର ଓଡ଼ିଆ ଷ୍ଟାଇଲ୍ର ଚିକେନ୍ ଆଳୁ ଝୋଳ ମୁଁ କେବେଠୁ ବନେଇନି ପିଲା ଝିଅ କହୁଥିଲା ମାମା ଚିକେନ୍ର ଆଳୁ ପକେଇକି ଝୋଳ କର ବାବୁ କହୁଥିଲା କି ଚିକେନ୍ରେ କ'ଣ ଫ୍ରାଏ କର ତ ଦୁଇଟା ଯାକ ବନେଇବି ଆଉ ଦୁଇ ପିଲା ଆଜି ଘରେ ଅଛନ୍ତି ତ ଦୁଇ ପିଲା ଯାକର କଥା ଆଜି ଶୁଣିବ ମାମା ଉପରେ ତାଙ୍କେ ପଢ଼ାପଢ଼ି କରୁଥିଲେ ଏବେ ଯେଉଁ ଡିଆଁ ଡିଇ ପଢ଼ାପଢ଼ି ପିଟାପିଟି ସବୁ ଚାଲିଛି ତାଙ୍କର ଆଜି ଭିତରେ ସ୍ମଲ୍ ବ୍ରେକ୍ ଲଙ୍ଗ ବ୍ରେକ୍ ସବୁ ସରିଲାଣି ତାଙ୍କର ଏଇଟା ମଲ୍ର ଦାବତର ବାସୁମତୀ ରାଇସ୍ଟା ଆଣିଥିଲି 5 କିଲୋର ଆଜି କିନ୍ତୁ ବିରିୟାନୀ ଖାଇବାକୁ ଇଚ୍ଛା ହେଉନାହେଲେ ବିରିୟାନୀ ବନେଇଥାନ୍ତି ବିରିୟାନୀ ଖାଇଥିଲି ତ ବିରିୟାନୀ ଖାଇବାକୁ ଇଚ୍ଛା ହେଉନି ବନେଇବା ଚିକେନ୍ ଫ୍ରାଏଡ୍ ରାଇସ୍ ଥାଇ ପିସ୍ ନେଇକରି ଆସିଛି ଥାଇ ପିସ୍ ଆଉ ଲେଗ୍ ପିସ୍ ସବୁ ଆଉ ବାକି ଅନ୍ୟ କିଛି ନାହିଁ ତ ସେଥିପାଇଁ ଆଜି ଚିକେନ୍ର ଥାଇ ପିସ୍ରେ ଚିକେନ୍ ଫ୍ରାଏଟା ବନେଇଲେ ନା ବଢ଼ିଆ ଲାଗେ ଆଉ ସେଥିରୁ ଆଉ ଗୋଟେ ଦୁଇଟା ଲେଗ୍ ପିସ୍ ବି ରହିବ ବାବୁର ପସନ୍ଦର ବି ମୁଁ ଓଭେନ୍ରେ ବନେଇବିନି ଟାୱାରେ ହିଁ ବନେଇବି ଯଦ୍ୱାରା କି ଯାହାର ମାଇକ୍ରୋଫୋନ୍ ନାହିଁ ଯେଉଁ ସାଙ୍ଗମାନଙ୍କର ସେମାନଙ୍କୁ ଇଜି ହେବ ବନେଇବା ପାଇଁ ତ ସାଙ୍ଗମାନେ ଇଏ ରହିଲା ଚିକେନ୍ ଚିକେନ୍ରେ ତ ଆଜି କେବଳ ଥାଇ ପିସ୍ ଆଉ ଚିକେନ୍ ଲେଗ୍ ପିସ୍ ହିଁ ଆଉ ଯେଉଁ ଡ୍ରମ୍ଷ୍ଟିକ୍ ପିସ୍ ନେଇକରି ଆସିଥିଲି ମୁଁ ମଲ୍ରୁ ଇଏ ରହିଲା ଥାଇ ପିସ୍ ଥାଇ ପିସ୍ରେ ନା ଚିକେନ୍ ଫ୍ରାଏ ବନାନ୍ତୁ ନହେଲେ ଚିକେନ୍ ତନ୍ଦୁରୀ ଚିକେନ୍ ରୋଷ୍ଟ ଯାହା ବି ବନେଇଲେ ନା ଭଲ ଲାଗେ ବଡ଼ ବଡ଼ ବି ଦେଖାଯାଏ ବିରିୟାନୀରେ ମଧ୍ୟ ଚାହିଁଲେ ମଧ୍ୟ ଏମିତି କଟ୍ ଆପଣମାନେ ଆଣିକିରି ବିରିୟାନୀ ବନେଇ ପାରିବେ ତ ବିରିୟାନୀ ତ ଖାଇଥିଲ ବିରିୟାନୀ ଖାଇବାର ଇଚ୍ଛା ନଥିଲା ତ ଝିଅ କହିଥିଲା ଚିକେନ୍ ଆଳୁ ଝୋଳ ବନେଇବ ମାମା ବୋଲି ମୋତେ ବି ଚିକେନ୍ ଆଳୁ ଝୋଳ ଆମର ଓଡ଼ିଆ ଷ୍ଟାଇଲ୍ର କେବେଠୁ ଖାଇନଥିଲା ସେମିତି ଇଚ୍ଛା ଥିଲା ତ ଚିକେନ୍ ଧୋଇ ସାରିଲା ପରେ ଏବେ ମୁଁ ଚିକେନ୍ ତନ୍ଦୁରୀ ପାଇଁ ମେରିନେସନ୍ କରିଦେଉଛି ଦହି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଚିକେନ୍ ତନ୍ଦୁରୀ ମସଲା ତାପରେ ରିଫାଇନ୍ ତେଲ ନିଅନ୍ତୁ ସୋରିଷ ତେଲ ନିଅନ୍ତୁ ଯେଉଁଟା ବି ନେଉଛନ୍ତି ନିଅନ୍ତୁ ଅଦା ରସୁଣ ବଟା ଟିକିଏ ଅଳ୍ପ ହଳଦୀ ଗୁଣ୍ଡ ସବୁ ପକାଇଦେଲି ରାଗ ଆପଣଙ୍କର ଚିଲି ପାଉଡ଼ର ଯେତିକି ରାଗ ଦରକାର ସେତିକି ରାଗ ପକାଇବେ ମୁଁ ଆଉ ଫୁଡ଼୍ କଲର୍ ୟୁଜ୍ କରୁନି ଆପଣ ଯଦି ଫୁଡ଼୍ କଲର୍ ଟିକିଏ ଗେଷ୍ଟ ମେନୁ ରଖିଛନ୍ତି ଗେଷ୍ଟକୁ ଡାକୁଛନ୍ତି ତାହେଲେ ଟିକିଏ ଫୁଡ଼୍ କଲର୍ ଦେଇପାରିବେ ଘରେ ଖାଇବୁ ତ ଫୁଡ଼୍ କଲର୍ ମୁଁ ୟୁଜ୍ କରୁନି ଏଇଠି ମୁଁ ଚିକେନ୍ ଲେଗ୍ ପିସ୍ରେ ଆଉ ଚିକେନ୍ ଥାଇ ପିସ୍ ଜାଗାରେ ମଧ୍ୟ ବଡ଼ ବଡ଼ ପିସ୍ ନା ଏମିତି କଟ୍ ଲଗାଇଦେଲେ ମସଲାଟା ଭଲ ଭାବରେ ଚିକେନ୍ ଭିତରକୁ ଯାଇକିରି ମାନେ ରୋଷେଇ ହେଲା ଆସି ନା କୁକ୍ ହେଲା ଆସି ଭଲ ଭିତରକୁ ମଧ୍ୟ ମସଲାଟା ଭେଦିବ
ସେଥିପାଇଁ ମୁଁ ସବୁ ଭଲସେ କଟ୍ ଲଗାଇ ଦେଉଛି, 3-4 କଟ୍ ଲଗାଇଦେବି ଆଉ ଚିକେନ୍ର ସାଇଜ୍ ଦେଖିକିରି ଆଉ। ତାପରେ ଯଦି ଟେଣ୍ଡର ଚିକେନ୍ ତ ଆପଣମାନେ ଅଧା ଘଣ୍ଟାରେ 20 ମିନିଟ୍ ରଖିକି ମଧ୍ୟ ଗ୍ରିଲ୍ କରନ୍ତୁ, ନହେଲେ ତାୱାରେ ଫ୍ରାଏ କରନ୍ତୁ କରିପାରିବେ। ନାହିଁ ଯଦି ଲାଇଭ୍ ଚିକେନ୍ କଟ୍ କରି ଆଣୁଛନ୍ତି ତାହେଲେ 2-3 ଘଣ୍ଟା ଆଗରୁ ନହେଲେ ଓଭର୍ ନାଇଟ୍ ତାକୁ ମ୍ୟାନେଜ୍ କରି ରଖିଦେଲେ ନା ଚିକେନ୍ଟା ସଫ୍ଟ ଜୁସି ବନିବ। ତ ଏଇଠି ମୁଁ ଟିକେ ସୋୟା ସସ୍ ମଧ୍ୟ ପକାଇଦେଲି, ତାପରେ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଲି ଏବେ ହେଲା। ଆଉ ତେଲରେ ଯେମିତି କହିଲି ଯେଉଁ ବି ତେଲ ଆପଣ ଟିକେ ଅଳ୍ପ ନେଇଯିବେ ଆଉ, ତେଲଟା ନେଇଗଲେ ମେନେସନରେ ଏବେ କ'ଣ ଚିକେନ୍ ଆମର ଫ୍ରାଇ ଚିକେନ୍ ତନ୍ଦୁରୀ ଏମିତି ସବୁ ବନେଇଲେ ନା ବେଶୀ ତେଲ ଆବଶ୍ୟକତା ନାହିଁ, ଚାହିଁଲେ ଗୋଟେ ସ୍ପୁନ୍ ପକାଇଦେଲେ ମଧ୍ୟ ଇନଫ୍। ନହେଲେ ମଧ୍ୟ ଆପଣ କ'ଣ ଯେ ଯେଉଁ ଗ୍ରିଲ୍ କଲା ଆସି ମଧ୍ୟ ତେଲ ଦେଇକରି ମଧ୍ୟ ଆପଣମାନେ ତାକୁ ରୋଷ୍ଟ କରିପାରିବେ। ଏବେ ମୁଁ ଭଲସେ ଗୋଳାଗୋଳି କରିଦେବି, ଆଉ ଟିକେ କସୁରୀ ମେଥି ମଧ୍ୟ ଟିକେ କ୍ରସ୍ କରିକି ହାତରେ ପକାଇଦେଲି, ଅଳ୍ପ ଟିକେ କସୁରୀ ମେଥି ପକାଇଛି, ବେଶୀ ପକାଇନି, ବାସ୍ ଟିକେ କସୁରୀ ମେଥିଟା ପକାଇଲେ ନା ଦେଖା ସ୍ମେଲ୍ଟା ବହୁତ ଭଲ ଆସେ ସେଥିପାଇଁ। ତାପରେ ଏବେ ଟିକେ ସାଇଡ଼୍ରେ ରଖିଦେବି ଆଉ ମେନେସନ୍ କରିକିରି ଆଉ। ଏବେ ଚିକେନ୍ କରି ପାଇଁ ମୁଁ ମେନେସନ୍ କରିବି, ଚିକେନ୍ ଆଳୁ ଝୋଳ, ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର କହୁଛି ଲୁଣ, ଆଉ ପକାଇଦେଲି ମୁଁ ସୋରିଷ ତେଲ, ଟିକେ ଅଧିକ ଟିକେ ଚିଲି ପାଉଡ଼ର ପକାଇଦେଲି, ଆଉ ଡାବାରେ ସରି ହେଇଥିଲା ତ ପ୍ୟାକେଟ୍ଟା ଗୋଟେ ଖୋଲିକିରି ଆଉ ଥରେ ଟିକେ ଏକ୍ସଟ୍ରା ଚିଲି ପାଉଡ଼ର ପକାଇକିରି ଗୋଳାଗୋଳି କରିଦେଲି। ଆଉ ଫଟାଫଟ ତ ବନେଇଦେବା ଆଉ, ଟେଣ୍ଡର ଚିକେନ୍ ତ ବେଶୀ ସମୟ ମେନେସନ୍ର ମଧ୍ୟ ଆବଶ୍ୟକତା ନାହିଁ, ଯେତିକି ଦରକାର ଆଉ ଯଦି ବେଶୀ ସମୟ ହାତରେ ଥିଲେ ରଖିଲେ ହେବ, ନାହିଁ ବୋଲେ ମଧ୍ୟ ସାଙ୍ଗେ ସାଙ୍ଗେ ବନେଇଲେ ମଧ୍ୟ ହେଇଯିବ। ଆଉ ଏଇଟା ପିଆଜ ଚପ୍ କରିଦେଇଛି ମୁଁ ଚିକେନ୍ ଆଳୁ ଝୋଳ ପାଇଁ, ଆଉ ଆଳୁ ଏମିତି ମାନେ 2-2 ବଡ଼ ବଡ଼ ସବୁ କାଟିଦେଇଛି, ଆଉ ଗ୍ରୀନ୍ ଚିଲି ବି ଟିକେ ପକାଇକି ଆଜି ବନେଇବି ଝୋଳଟା, ଟମାଟୋ କାଟିଦେଲି। ଚାଲନ୍ତୁ ଫଟାଫଟ ବନେଇବା ଚିକେନ୍ ଆଳୁ ଝୋଳ। ତ କଡ଼େଇରେ ନେଇଗଲି ସୋରିଷ ତେଲ, ତାପରେ ଟିକେ ତେଜପତ୍ର, ଅଳେଇଚ ଟିକେ ଫୁଟାଇଦେବି, ଅଳେଇଚର ବାସ୍ନାଟା ତେଜପତ୍ର ବାସ୍ନାଟା ବହୁତ ବଢ଼ିଆ ଆସିବ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇକିରି ଆଳୁ ଯାକ ଟିକେ ଭାଜିଦେବି, ଆଳୁ ଟିକେ ସମୟ ଭାଜି ହେଇସାରିଲା ପରେ ପିଆଜ ପକାଇକି ଭାଜିବି ଆଉ। ହଁ ସାଙ୍ଗମାନେ, ଆଉ ଆମର ଓଡ଼ିଶାରେ ବାର୍ଡ଼ ଫ୍ଲୁ ଚାଲିଛି ବୋଲି ମୋତେ କମେଣ୍ଟ ଆସୁଛି ଯେ ଆମର ଏପଟେ ସବୁ ବାର୍ଡ଼ ଫ୍ଲୁ ଚାଲିଛି ତ ଚିକେନ୍ ଆମେ ଖାଉନୁ ବୋଲି। ତ ସରି, ଯେଉଁଠି ଯେଉଁଠି ବାର୍ଡ଼ ଫ୍ଲୁ ଚାଲିଥିବ, ଏଇଠି ତ କର୍ଣ୍ଣାଟକରେ ହେଇନି କିନ୍ତୁ ହଁ ସିଆଡ଼େ ହେଲାନି ବୋଲେ ବି ଇଆଡ଼େ ମଧ୍ୟ କେତେଦିନ ପରେ ହେଇଯିବ ଆଉ। ଆଉ ଯେଉଁ ଯେଉଁ ଷ୍ଟେଟ୍ରେ ହେଇନଥିବ ସେମାନେ ରେସିପିଟାକୁ ଟ୍ରାଏ କରିବେ ଆଉ, ଯେଉଁଠି ଯେଉଁଠି ହେଇଛି ଆଉ କରିବେନି ଆଉ, ହେଲା ବାର୍ଡ଼ ଫ୍ଲୁ ସରିଲେ ଟ୍ରାଏ କରିବେ ଆଉ। ଏ ସେଇଟା ତ ଆଳୁଟାକୁ ଟିକେ ସମୟ ଭାଜୁଛି ପିଆଜ ସହିତ, ତାପରେ ଏପଟେ ମୁଁ ବଟର୍ ନେଇଗଲି, ବଟର୍ରେ ଆଜି ଫ୍ରାଏ କରିବା ଚିକେନ୍ ତନ୍ଦୁରୀଟାକୁ। ଅଳ୍ପ ଟିକେ ତେଲ ବି ପକାଇଛି, କେବଳ ବଟର୍ ପକାଇଲେ ନା ଜଳିଯିବ, ସେଥିପାଇଁ ଟିକେ ତେଲ ପକାଇକି ଚିକେନ୍ ପିସେସ୍ ରଖିକିରି ଘୋଡ଼େଇଦେଲି ଆଉ। ମିଡ଼ିୟମ୍ ଆଞ୍ଚରେ ମୁଁ ଚିକେନ୍ ଫ୍ରାଏଟା ବନେଇବି। ଏପଟେ ଦେଖନ୍ତୁ ପିଆଜ ଭାଜି ହେଇଥିଲା, ଆଉ ସେଥିରେ ପକାଇଦେଲି ମୁଁ ଚିକେନ୍କୁ। ପ୍ରଥମେ ଟିକେ ଚିକେନ୍କୁ ନା ତେଲରେ ଭାଜିଦେବି ଟିକେ ସମୟ, ଗୋଟେ 4-5 ମିନିଟ୍, ତାପରେ ମୁଁ ଅଦା ରସୁଣ ବଟା ଦେବି, ତ ଚିକେନ୍ ଟିକେ ଆଇନ୍ସିଆ ସ୍ମେଲ୍ ହେବନି, ଟିକେ ଭାଜି ହେଇଲେ ଟିକେ ଭଲ ବି ଲାଗିବ। ଏବେ ଦେଖନ୍ତୁ ଟିକେ ସମୟ ଭାଜି ହେଇଯାଇଥିଲା, ତାପରେ ଅଦା ରସୁଣ ବଟା ଦେଖିକିରି ଯେତିକି ଝୋଳ କରିବେ ତାକୁ ଧରିକିରି ଅଦା ରସୁଣ ବଟା ଦେଇଦେବି, ତାପରେ ଟମାଟୋ ପକାଇଦେବି। ଆମର ଓଡ଼ିଆ ଷ୍ଟାଇଲ୍ର ଚିକେନ୍ କରି ପ୍ରାୟ ସମସ୍ତେ ଏମିତି ବନାଉଥିବେ, ହଁ କାର କେମିତି ଟିକେ ମସଲାରେ କିଏ ଟିକେ ଅଧିକ ଦେଉଥିବେ, କିଏ ଟିକେ କମ୍ ଦେଉଥିବେ, କିଏ କେଉଁ ମସଲାଟା ଦେଉଥିବେ। ମୁଁ ମଧ୍ୟ ଚିକେନ୍ କରି ବନେଇଲେ ନା କେତେ ଲୋକ ମସଲା ୟୁଜ୍ କରିବୁ। ଏଇଠି ଦେଖନ୍ତୁ ମୋର ମିଡ଼ିୟମ୍ ଆଞ୍ଚରେ ମୁଁ ଦେଇଥିଲି, ତ ଚିକେନ୍ଟା ଗୋଟେ ସାଇଡ଼୍କୁ ଆଉ ଅନ୍ୟ ସାଇଡ଼୍କୁ ଫ୍ଲିପ୍ କରୁଛି, ତାପରେ ଏପଟ ସାଇଡ଼୍ଟାକୁ ମଧ୍ୟ ସିଝିବା, ଟିକେ ଘୋଡ଼େଇ ଘୋଡ଼େଇକା ସିଝିବା, ତାପରେ ଯେଉଁ ଆମର ଜାଳକୁ ଟିକେ ବଢ଼େଇକିରି ତାକୁ ଫ୍ରାଏ କରିବା, ତେବେ ଟିକେ ସିଝୁ ଚିକେନ୍ଟା, ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ଏକା ଚିକେନ୍ଟାକୁ ସିଝିବାକୁ ଦେବା। ଏଇଟା ମୁଁ ଆଜି ଏଭରେଷ୍ଟର ଚିକେନ୍ ମସଲା ପକାଉଛି, ଝାଡ଼ା ଝଡ଼ିକିରି ସରିଗଲା ମୋର ଚିକେନ୍ ମସଲା, ମୋତେ ଯେଉଁ ଏଭରେଷ୍ଟର ଚିକେନ୍ ମସଲା ଗୋଟେ ରୁଚିର ଚିକେନ୍ ମସଲା ଟିକେ ଭଲ ଲାଗେ ବାସ୍ନାଟା। ତ କେତେଜଣ କହିଛନ୍ତି ଏଭରେଷ୍ଟର ଭଲ ନାହିଁ ବୋଲି, ତ ଥିଲା ତ ମୋର ସରିଲା ବାସ୍, ତ କେବେଠୁ ତ ୟୁଜ୍ ହେଉଛି ସେଇଟା, ଚାଲିଛି ଚାଲିଛି ସେ ବ୍ରାଣ୍ଡ ଆଉ। କେତେଜଣ କହୁଛନ୍ତି ଯେ ଏଭରେଷ୍ଟର ବ୍ରାଣ୍ଡ ଭଲ ନାହିଁ ବୋଲି, ୟୁଜ୍ କରନ ବୋଲି, ତ ହଉ ଏଇଠି ଦେଖନ୍ତୁ ପକାଇଲା ପରେ ପାଣି ବି ଦେଇଦେଲି, ଭଲ ଭାବରେ ଚିକେନ୍ଟା ପୁରା କଷି ହେଇଥିଲା। ତାପରେ ଝୋଳ ତ ରଖା ହେବ, ଚିକେନ୍ ଝୋଳ ଭାତ ତ ଗୋଳେଇ ଗୋଳେଇ ଖାଇବୁ, ତାକୁ ଧରି ଝୋଳକୁ ଦେଇଦେଲେ ବି ଟିକେ ସମୟ ଫୁଟୁ, ଫୁଟି ସାରିଲା ପରେ ଅଧା ଫୁଟିଲା ସିନା ମୁଁ ଏଠି କଞ୍ଚା ଲଙ୍କା ପକାଇବି, ତାପରେ ମୁଁ ଆଉ ଟିକେ ସମୟ ଫୁଟିବାକୁ ଦେବି। ଏବେ ତ ଦେଖନ୍ତୁ ଏପଟେ ମୋର ଚିକେନ୍ ତନ୍ଦୁରୀ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଗଲାଣି, ଏବେ ଆକୁ ଆମେ ଭଲ ଭାବରେ ରୋଷ୍ଟ କରିବା, ଆଉ ଘୋଡ଼େଇବିନି ମୁଁ। ଏବେ ଟିକିଏ ଜାଳକୁ ଆଉ ଟିକିଏ ବଢ଼େଇ ଦେବି ଗ୍ୟାସ୍ର, ମିଡ଼ିୟମ୍ ଟୁ ଟିକିଏ କମ୍ର, ମାନେ ସରି ହାଇଟୁ ଟିକିଏ ମୁଁ କମ୍ ରଖିବି, ମିଡ଼ିୟମ୍ ଟୁ ଟିକିଏ ଅଧିକ ରଖିବି। ଏଥିରେ ପୁରା ଏମିତି ଆମେ ଚିକେନ୍ଟାକୁ ଏବେ ରୋଷ୍ଟ କରିବା। ତ
तो चिकेन तंदूरी आपण मैंने जदि जा जा पाखरे माइक्रोवेव ना इमिति मध्ये बनै परिबे बहुत बढ़िया लगुच आ टिके बटर रे एक फ्राए करिवने आउरी जूसी जूसी लगे बिल्कुल भी हार्ड लगे आउ हाँ जदि आप लाइव चिकेन आनुन देन आपड़ ओवर नाइट ताको पूरा मैरिनेशन कर रखिबे नहले मिनिमम 2 to 3 hours आपको मैरिनेशन कर रखिबे ताहले चिकेन जूसी आउ कौन से सॉफ्ट बनब टेंडर हम चिकेन भल भाव एडे चिकेन करी बॉइल पलि आसला मुझे कंचा लंका पकईदेली टे समय आय फुटला चिकेन तरकारी मोर रेडी एडे चिकेन तंदूरी बढ़िया भाव में देखते रोस्ट होपर तल उपर तल कर दीपट जाक पूरा भल भाव भाजवा पड़ा बास एवं खाया को बास रेडी बिलानी सब रोष सरला पे गाद पाद कम कर भाई भाई अच्छा बाबू तो स्कूल जा ना दिज जगह चलती खटी हो पलि आसबे बासना पूरा गम गम गलानी पूरा साई पड़सा कंपिलानी पूरा आज चिकेन तरकारी के चिकेन तंदूरी बासना आ दीदी जाकर फेवरेट है छी दीदी जाकर मन पसंद जा जा कहिथिलो कराइ छी ओके आज दीदी जन जाकर दी पिला जाकर आज मन पसंद रहै छी ये जोड़ा कहिथिले फरमाइश से कराइ छी जा मु एक ओके मु लेग पीस मामा सॉरी केत्र तू लेग पीस खाउ छु खा हैला आज से भी लेग पीस देगा से पोछिन मुनडा शैम्पू करी आइ छी तो सांग ने खाया तो सब रेडी एबे सब खाइबु मा पिला हो ना आज बाबू ले रही छी ना अछि पुछिलु त कर निदिन पुछिलु हां मुंडा शैम्पू करी गाधेला आज आ मुंडा भल से पुछि एक नथिला कारण चिकन तरकारीटा केमति सेट हे छी देखै दो छेला आ के दिन पर हम घरे हे छी चिकन आलू झोलो नहीं जो चिकन तंदूरी चिकन बिरयानी चिकन कबाब नॉर्मल चिकन ओड़िया स्टाइल गरम भात तेल झीवा भी खाई दबो बस आउ बहुत अल्प दिन तापरे चिकन हॉस्टल रे साउथ इंडियन चिकन अम्मा अम्मा कहीं देवे तो कहीं अम्मा अम्मा चिकन अम्मा चिकन सांबर अम्मा चिकन रसम अम्मा चिकन सांबर भोजन चिकन तरकारी चिकन सांबर शंकर सांबर यस काटे चिकन सांबर खाना अम्मा खाकर पतली होकर आना अम्मा डॉक्टर मैडम खाएगा चिकन सांबर तो सांग मुझे आज ब्लॉग रे हिं त्रिशार कोड है मेडिकल कॉलेज से कोड पढ़े एमबीबीएस बोली तो जमी कही तार तो गवर्नमेंट कॉलेज रे हिं होगा झीवर आम स्टेट रे हिं कर्णाटक रे हिं किंतु हॉस्टल रहा हॉस्टल जीव रे झी ए मस पल सी लास्ट आड़ पल कारण अक्टोबर फास्ट रे हिं क्लास स्टार्ट तो सब सरला आउ किए जीवु सब कौन केबे हॉस्टल जीव ए मस लास्ट जीव तो फाइनल से डेटा कौन सब आगु आगु आप ब्लॉग रे देखिले जानिबे से ढेर सारा तो शॉपिंग होती आउ कौन टे हम से सब गोटे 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 धीरे धीरे सब पैकिंग कर मन पक पकईकि आई सब जहाँ जहाँ सब नहीं आसला ना सब आप निजे ही हल दब पुणी आज झील हाँ पैकिंग कर झील जीवरी पढ़ापे तार जर्नी स्टार्ट हो गला पढ़ा सहित तार जॉब भी तो तापर तापर तो 4.5 years पढ़ा तापर इंटर्नशिप तापर जॉब एमती तार गला झीर हो जाऊ जो आमर डॉक्टर मैडम को मान फ्यूचर डॉक्टर मैडम को कंग्रेचुलेसन आपण मैंने तो बहुत सारा हॉस्टल किन सी खाई पढ़ा सहित तो खाई पी की टे कि भल देखा जाऊ ना जहाँ देखा जा हॉस्टल बिल्कुल खाऊनी तो बस तार देह कि भल रखी
से ଭଲ ପଢ଼ା ତାର ତ ମୁଁ ଏତିକି ବାସ ତାକୁ କହିବି ଯେ ଏତିକି ବାସ ମୁଁ ତ୍ରିଶ କହୁଛି ଆପଣମାନେ ମଧ୍ୟ କୁହନ୍ତୁ ସାଙ୍ଗମାନେ ଯେ ସେ ଦେହ ତାର କେମିତି ଭଲ ରଖିବ ଆଉ ସେଫ୍ରେ କେମିତି ପଢ଼ାପଢ଼ି ସବୁ ସରିକି ତାର ସବୁ ତ ଏଇଟା ଏକା ଟିକେ ଡର ଲାଗୁଛି ଯେ ସବୁ ଠିକ୍ ହବ ସ ମୁଁ ମଝିରେ ତ ଡରି ଯାଇଥିଲି ସେ ସବୁ ନ୍ୟୁଜ୍ ଦେଖୁଥିଲେ କ'ଣ କରିବା ପିଲାମାନଙ୍କୁ ତ ପଢ଼ିବା ପାଇଁ ତାଙ୍କର ଜବ୍ ତାଙ୍କେ ସବୁ ଆଗକୁ ଯିବେ ଆଗକୁ ସବୁ ବଢ଼ିବେ ହେଲା ବାସ୍ କେୟାରଫୁଲି ସବୁ ଜିନିଷ କରିବୁ ମମି ବାପାର ରଖିବୁ ବାସ୍ ଆଉ କ'ଣ କହିବି ସେ ପଳେଇବ ବହୁତ ଅଳ୍ପ ଦିନରେ ଝିଅ ପଳେଇବ ତାର ହଁ ବାର୍ଥଡେଟାରେ ବବୁଲ ଥିବୁ ବାର୍ଥଡେଟା ହଁ ବାର୍ଥଡେ ପରେ ହିଁ ସେ ଯିବ ମେ ସେପ୍ଟେମ୍ବର ସରି ମେ କହୁଛି ସେପ୍ଟେମ୍ବର 20ରେ ଝିଅର ବାର୍ଥଡେ ବାର୍ଥଡେ ପରେ ହିଁ ଯିବାର ପ୍ଲାନ୍ ଅଛି ସାଙ୍ଗମାନେ ଫାଇନାଲି ମୁଁ ଆପଣମାନଙ୍କୁ କହିଦେଲି ଯେ ତ୍ରିଶାର ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ହିଁ ତାର ସିଲେକ୍ସନ୍ ହୋଇଯାଇଛି ସିଏ ବହୁତ ଜଲ୍ଦି ଯିବରି ଆଉ ସେଇଠି ତାର MBBS ପଢ଼ିବ ତାର ଡ୍ରିମ୍ ଫୁଲଫିଲ୍ କରିବ ଗୋଟେ ଭଲ ଡକ୍ଟରଟା ହବ ବୁଢ଼ା ବୁଢ଼ୀ କାଳକୁ ମମି ବାପା ସମସ୍ତଙ୍କର ଯିଏ ଯିଏ ଆମର ସମସ୍ତଙ୍କୁ ସିଏ ଦେଖିବ ବୁଢ଼ା ବୁଢ଼ୀ କାଳକୁ ହଉ ଚାଲନ୍ତୁ ଏବେ ତାକୁ ଟିକେ ଖୋଇ ପିଇକି ଟିକେ ଆଗ ସେ ଯାହା ପଢ଼ାପଢ଼ି କରିବ ଖାଇ ପିଇକି ଟିକେ ମୋଟା ରୋଟା ହବୁ ଚିକେନ୍ ଆଳୁ ଝୋଳ ଖାଇଲେ ବହିବ କ'ଣ ଚିକେନ୍ ଅଛି ଟିକେ ମୋ ଧନ ଆଉ ତ କେବେ ଖାଉଲୁ ମାମା ତୁ ନିଜେ ନିଜେ କୁକର୍ ଆସି ଶିଖେଇଦେବି ହେଲା ଇଣ୍ଡକ୍ସନ୍ ଗୋଟେ ଛୋଟ ଦେଇଦେଇଥିବି ଆଲାଉଡ଼୍ ନାହିଁ ଏଗ୍ ବଏଲ୍ ସ୍ୟାଣ୍ଡୱିଚ୍ ଇନ୍ଦିଆ ବନେଇ ପାରିବୁ ଚିକେନ୍ ଦେଉନାହାନ୍ତି ହଉ ଛୁଟିରେ ଆସିଲେ ଖାଉଥିବୁ ଆଉ ହେଲା ମୋ ଧନ ଆଉଥରେ କେବେ ଏମିତି ଖାଇବ କେ ଜାଣି ମୁଁ ଗେଲି ସବୁ ସାକ୍ରିଫାଇସ୍ କରିବାକୁ ପଡ଼ିବ ହେଲା ଝିଅ ଡ୍ରିମ୍ ଫୁଲଫିଲ୍ କରିବାକୁ ହେଲେ ନାହିଁ ଖାଇଦେବୁ ଏଇଟା ସାମ୍ବାର ଚିକେନ୍ ଚୋବେଇକି ଖାଇଦେବୁ ତୁ ବାବୁ ଟିଭି ଦେଖିକି ଖାଇବ ଖାଇ କହିଲେ ବା କେମିତି ହେଇଛି ଦୁଇଟା ଲେଖିବିସ ଆଜି ମୋର ମନ ଖାଲି ହଉଛି ଛନ୍ନ ଛନ୍ନ କେମି ଥଣ୍ଡା ଆଉ କ'ଣ ଚିକେନ୍ରେ ତନ୍ଦୁରୀଟା ଦେଖେ ୟମି କୋଉଟା ଭଲ ହେଇଛି ତରକାରୀ ନା ତନ୍ଦୁରୀ ତନ୍ଦୁରୀ ଓକେ ଆମେ ହେଲେ ବସି ପଡ଼ିଲୁ ମା ଝିଅ ଖାଇବୁ ତୁ ଉପର ନୁହଁ ଉପର ତରକାରୀ ସେଗୁଡ଼ା ସେ ଉପରେ ପକେଇକି ଖାଇବ ବନେଇଛି ଆଉ ମିଳିଲାନି ନା ଝିଅ ଆଜ୍ଞା ତ ଛୁଟିରେ ଆଇଲେ ଯାଇକି ଖାଉଛ ମା ହାତ ରନ୍ଧା
ସୁପର ଟେଷ୍ଟି ଲଞ୍ଚ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଓକେ, ବାଏ ବାଏ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍, ବାଏ ବାଏ। ରେସିପି ଯାକ ଭଲ ଲାଗିଲା ଯଦି ନିହାତି ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ, ଆଉ ବ୍ଲଗ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କୁ, ଯୁବା ନୂଆ ନୂଆ ଦେଖୁଛନ୍ତି ଚ୍ୟାନେଲ୍କୁ। ମୁଁ ଜାଣି କ'ଣ କହିବି, ଷ୍ଟିଲ୍ ଷ୍ଟ୍ରଙ୍ଗ ଅଛି ଯିଏ କହୁଛି ଷ୍ଟିଲ୍ ପେଡ଼ିରେ ଗୋଟେ ବୁକ୍ସ ରଖିବା ଅଛି ନା, ମୋ ବାହାଘର ଯେଉଁ ଆଣିଥିଲି ଛୋଟ ପେଡ଼ିରେ ଉପରେ ନାହିଁ, ସେ ନେଇଛୁ ଧରିକି ମୁଣ୍ଡେଇକି ଧରିକି ଯିବୁ।